ଦେଖନ୍ତୁ ଆମର ବାରି ଚାରି ପାଖରେ କେମିତି ଲୋକମାନଙ୍କର ଜାଗା ଅଛି ସତ, କିନ୍ତୁ କେମିତି ବଣ ଜଙ୍ଗଲ ହେଇଗଲାଣି। ତାର କାରଣ କ'ଣ ଜାଣିଛନ୍ତି? ଲୋକମାନେ ଆଉ ପରିଶ୍ରମ ବା ଫସଲ କରିବାକୁ ଚାହୁଁନାହାନ୍ତି। ଏଇ ସମୟ ଥିଲା, ଏ ଶୀତ ଦିନ ମାନଙ୍କରେ ଏସବୁ ଭରି ରହୁଥିଲା। କ'ଣ ବିଭିନ୍ନ ପରିବା ଲାଗୁଥିଲା, ବିନ୍ସ ଲାଗୁଥିଲା, ଆଳୁ ଲାଗୁଥିଲା, ପିଆଜ, ରସୁଣ, ଏସବୁ ଫସଲରେ ପରିପୂର୍ଣ୍ଣ। କୋବି ଲାଗୁଥିଲା, ମୂଳା ଲାଗୁଥିଲା, ଶାଗ ଲାଗୁଥିଲା। କିନ୍ତୁ ଏ ସରକାରଙ୍କୁ ମୋର ଅନୁରୋଧ, ସବୁ ଫ୍ରି କରିଦେବାରୁ ଲୋକମାନେ ଆଉ ଖଟିବାକୁ ଆଉ କେହି ଚାହୁଁନାହାନ୍ତି। ସବୁ ମାଗଣା, ଚାଉଳ ଦିଆ ହେଇଗଲା, ଭତ୍ତା ବଢ଼େଇ ଦେଲେ, ତାପରେ ସବୁଥିରେ ମାଗଣା, ଫ୍ରି। ତେଣୁ ଲୋକମାନେ ଆଉ ପରିଶ୍ରମ କରୁନାହାନ୍ତି। ଆଉ ସମସ୍ତେ ଆମେ କ'ଣ କଲୁ ନା, ନିଜ ବାରି ଜାଗା ପଡ଼ିଆ ପକେଇକି ସବୁ ଅପେକ୍ଷା କଲୁ ବଜାର ଉପରେ। ଆଉ ବଜାର ଉପରେ ଯେଉଁ ଲୋକଟି ଚାଷୀ କଲା, ସେ କ'ଣ କଲା, ବହୁତ ଦାମ ବଢ଼େଇଲା। ଆମେ ଅଳ୍ପ ଜିନିଷ ଅଛି, ବହୁତ ଲୋକ ଅଛନ୍ତି, ଅର୍ଥାତ୍ ତେଣୁ ଅଟୋମେଟିକ୍ ଜିନିଷ ବଢ଼ିବ। ଆଉ ଜିନିଷ ବଢ଼ିଗଲା, ଆଉ କ'ଣ ନା, ଏ ସରକାର ସବୁ ବଢ଼ଉଛନ୍ତି। ଆମେ ସରକାର ଉପରେ ଖାଲି ଦୋଷ ଲଦିଯାଏ, ନହେଲେ ଆଉ କିଛି ନାହିଁ। ତେଣୁ ଆମେ ଯଦି ନିଜେ ପରିଶ୍ରମ କରନ୍ତେ, ଆମ ବାଡ଼ିରେ କିଛି ନହେଲେ ଆମ ପାଇଁ ତ ନିଜେ କରିପାରନ୍ତେ, କିନ୍ତୁ ଆମେ କରିବାନି, ସବୁ ଅଳସୁଆ ହେଇଗଲାଣି। ତେଣୁ ଘରେ ବସିକି ଗୁଲି ଖଟି ଗପୁଛନ୍ତି, ଛକରେ ବଜାରରେ ଗପିଛନ୍ତି, ତା କଥା, ପର ଚର୍ଚ୍ଚା, ପର ନିନ୍ଦା ଚାଲିଛି। କିନ୍ତୁ ସେଇ ସମୟଟା ଯଦି ଆମେ ଏଇ ନିଜ ବାଡ଼ିରେ ଲଗେଇବା, ଦେବା, ତାହେଲେ ଆମ ପାଇଁକି ନିଜେ ଆମର ଖର୍ଚ୍ଚଟା ବଞ୍ଚିଯିବ। ଯାହାଫଳରେ ବଜାରରେ ଯେଉଁ ଦାମ ବଢ଼ୁଛି ସବୁ ପନିପରିବା ଫସଲ, ସେଇଟା କମନ୍ତା। ତେଣୁ କେହି ବୁଝିବାକୁ ନାରାଜ। ଆଉ କିଏ ବୁଝେଇବ? କଥାରେ ଅଛି, ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ?